ହୁଁ, ପରଟା ପରଟା କହିଲେ ପରଟା ବି କନଫ୍ୟୁଜ୍ ହେଇଯାଉଥିବ ମୋର ନା କେତେ ପ୍ରକାର। ପରଟାରେ କ'ଣ ନା କ'ଣ ଷ୍ଟଫିଂ ଦେଇଦେବେ, ପରଟାକୁ କ'ଣ ନା କ'ଣ ଦେଇକି ଯଦି ଚକୁଡ଼ି ବି ଦେବେ, ତାହେଲେ ତାହାର ନାଁ ହେଉଛି ଅଲଗା। ଆମର ଯେତେ ପ୍ରକାର ପରିବା ଅଛି, ଯେତେ ପ୍ରକାର ଜିନିଷ ଅଛି ଖାଇବା ଜିନିଷ, ସବୁଥିରେ ପରଟା ବନିଯାଉଛି। ଆଜିକାଲି ତ ମୋତେ ଲାଗୁଛି ଯେମିତି ସମୋସାର ପରଟା ବି ଆସିଗଲାଣି। ସମୋସା ମଧ୍ୟ ଭାବୁଥିବ ମୋତେ ପରଟା ତ କରୁଛନ୍ତି, ମୋତେ ନ ଖାଇକି ପରଟା ସହିତ ମଧ୍ୟ ମିଶେଇକି ଖାଇ ନେଉଛନ୍ତି। ତ ସେଇଭଳି ଭାବରେ କେତେଟା ପ୍ରକାର ଫ୍ଲେଭରକୁ ମୁଁ ଏଡ଼୍ କରିକି ଏଇ ପରଟା ବନେଇଛି। କ'ଣ ନା ଆଳୁ ଥିଲା ସିଝା ଆଳୁରେ ଅଳ୍ପ କିଛି ମସଲା ଦେଇକି ତାର ଗୋଟେ ଲେୟର ବନେଇ ନେଲି। ଆଉ ଗୋଟେ ଲେୟରରେ ଆମର ଖାଲି ପିଆଜ, କିନ୍ତୁ ସବୁ ଲେୟରରେ ଆପଣ ଦେଖିବେ ମୋର ଧନିଆ ପତ୍ରଟା କମନ୍ ରହୁଛି। ତାପରେ ଛେନା ଥିଲା ଯେଉଁଟାକି ପନିରକୁ ଗ୍ରେଟ୍ କରିକି ମଧ୍ୟ ଏଥିରେ ଏଡ଼୍ କରିନେଲି। ଆଉ ଇଏ ହେଉଛି ଆମର ଚିଜ୍ ହେଲେ ତ ଛୁଆମାନଙ୍କର ଆଉ କିଛି ପାଟି ଶୁଣାଯିବନି। ଆଉ ସବୁ ଲେୟରରେ ମୁଁ ମୋର ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଇଛି। ତାପରେ ଆଉ କ'ଣ ଭଲ ଫ୍ଲେଭର ଆସିବା ପାଇଁ ଚିଲି ଫ୍ଲେକ୍ସ, ପିଜ୍ଜା ମିକ୍ସ ଆଉ କିଛି ବ୍ଲାକ୍ ସଲ୍ଟକୁ ଏଡ଼୍ କରିନେଲି। ଏଡ଼୍ କରିବା ପରେ ଗୋଟେ ଲେୟର ଉପରେ ଗୋଟେ ଲେୟର ଦେଇକି ୟାକୁ ବହୁତ ଭଲ ଭାବରେ ସିଲ୍ କରିନେବା। ଏମିତି କରିବାର କାରଣ କ'ଣ ହେଉଛି ନା ପରଟା ତ ପରଟା, କ'ଣ ପରଟା ଇଏ ବି କନଫ୍ୟୁଜ୍ ହେଇଯିବ, ପରଟା କନଫ୍ୟୁଜ୍ ହେଇଯିବ ଏବଂ ଆପଣ ଯାହାକୁ ଦେବେ ଆପଣଙ୍କ ଛୁଆମାନେ ମଧ୍ୟ କନଫ୍ୟୁଜ୍ ହେଇଯିବେ। ତ ଏଇଭଳି ଭାବରେ 3-4 ପ୍ରକାର ଫ୍ଲେଭର ଆସିଲା ଭଳିଆ ଗୋଟେ ପରଟା ବନାନ୍ତୁ ଆଉ ନିଜ ଛୁଆଙ୍କୁ କନଫ୍ୟୁଜ୍ କରନ୍ତୁ। ଆଉ ଆପଣ ବି କନଫ୍ୟୁଜ୍ ହେବା ଦରକାର ନାହିଁ, କାହିଁକିନା ଆପଣ ବନାଉଛନ୍ତି। ଆଉ ପରଟାକୁ ତ ନିଶ୍ଚିତ ଭାବେ କନଫ୍ୟୁଜ୍ କରାନ୍ତୁ। ସେମାନେ ଏଥିରେ ପିଜ୍ଜାର ମିକ୍ସ ପାଇପାରିବେ, ଆଳୁର ମିକ୍ସ ପାଇପାରିବେ, ଅନିଅନ୍ ମିକ୍ସ ପାଇପାରିବେ, ଆଉ ସବୁଠୁ ହେଲ୍ଦି ଆମର ପନିର ବି ପାଇପାରିବେ। ତ ଏଇ ପରଟା ଗୋଟିଏ ଯଦି ଖାଇନେବେ ତା ଦିନରୁ ରାତି ଯାଏଁ ଆଉ ଜମାରୁ ଭୋକ ଲାଗିବନି ମ। ୟାକୁ ଯେକୌଣସି ଚଟଣି ଦେହରେ ଆପଣ ସର୍ଭ କରିପାରିବେ। ଧନ୍ୟବାଦ।